ଓଡ଼ିଶାରେ କେହି ଭୂମିହୀନ ନଥିବେ, ସବୁ ପକ୍କା ଘର ହୋଇଥିବ, ଗରିବ ଲୋକଙ୍କର ଜୀବନ ନିଶ୍ଚିତ ଭାବରେ ସୁଚ୍ଛଳ ଏବଂ ସରଳ ହେବ ଏଇ 5 ବର୍ଷ। ଚାରି 4,300 ଲୋକଙ୍କୁ ବୁଢ଼ୀ ଅଞ୍ଚଳ ଲୋକଙ୍କୁ ପଟ୍ଟା ପ୍ରଦାନ କରିସାରିଛୁ, 10 ଡିସିମିଲ୍ ଜମିର ପଟ୍ଟା। ସମ୍ବଲପୁରରେ ମଧ୍ୟ ବହୁତ ବୁଢ଼ୀ ଅଞ୍ଚଳ ଲୋକ ଥିଲେ, ସମ୍ବଲପୁରିଆ ଲୋକ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଆଜି ତାଙ୍କୁ ନ୍ୟାୟ ଦେବାର ପ୍ରକ୍ରିୟା ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା। ରେଙ୍ଗାଲିର ତହସିଲଦାର ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଜିଲ୍ଲାପାଳ ଏମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆହୋଇଥିଲା, ସେମାନେ ବହୁତ କମ୍ ସମୟ ଭିତରେ ପଟ୍ଟା ପ୍ରସ୍ତୁତ କରିବାଟା ଆରମ୍ଭ କରିଛନ୍ତି। ଆମେ ଆଶା କରିବୁ ଗୋଟିଏ ବର୍ଷ ଭିତରେ ସମ୍ବଲପୁର ଜିଲ୍ଲାରେ ଯେତେ ଜଣ ବିସ୍ଥାପିତ ଲୋକ ହୀରାକୁଦ ବନ୍ଧର ଯେଉଁମାନେ ଆମକୁ ଛାଡ଼ିକି ଚାଲିଗଲେଣି, ତାଙ୍କର ଉତ୍ତରାଧିକାରୀମାନେ ସମସ୍ତେ 10 ଡିସିମିଲ୍ ପଟ୍ଟା ପାଇବେ। ଏବଂ କେବଳ ବୁଢ଼ୀ ଅଞ୍ଚଳର ଲୋକ ନୁହଁ, ଗରିବ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଘରଡିହ ଖଣ୍ଡେ ନାହିଁ 77 ବର୍ଷର ସ୍ୱାଧୀନତା ପରେ, ଏବଂ ବିଭିନ୍ନ ଜାଗାରେ ସରକାରୀ ଜମିଟାକୁ ମାଡ଼ି ବସିକିରି ସେମାନେ ଛୋଟ କୁଡ଼ିଆ ବନେଇଛନ୍ତି। ଇଏ ସରକାରର ନିଷ୍ପତ୍ତି ଯେ ଜମିରେ ଭିଟାମାଟି କରିଥିବା ସମସ୍ତ ଗରିବକୁ ଆମେ 4 ଡିସିମିଲ୍ ଲେଖା ଜମି ଦେବୁ, ସେ ସହରରେ ହୋଇଥାଉ କି ଗ୍ରାମାଞ୍ଚଳରେ ହୋଇଥାଉ। କେବଳ ଯେ ଜମି ଦେବୁ ନୁହଁ, ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଧ୍ୟମରେ ଜମି ସାଙ୍ଗରେ ସାଙ୍ଗରେ ସେମାନଙ୍କୁ ପକ୍କା ଘର ମଧ୍ୟ ବନେଇକି ଦେବୁ, ଯେଉଁ ପକ୍କା ଘରେ ପିଇବା ପାଣି ପାଇଁ ନଳ ଲାଗିଥିବ, ବିଜୁଳି ଥିବ, ଶୌଚାଳୟ ଥିବ, ଏବଂ ରୋଷେଇ କରିବା ପାଇଁ ମାଆମାନଙ୍କ ପାଇଁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଥିବ।